ଏହି ଅଦ୍ଭୁତ ପତ୍ରର ରହସ୍ୟ ଏବଂ ଉପକାରିତା। 1. ମଗଜର କାର୍ଯ୍ୟଶୀଳତା ବୃଦ୍ଧି କରେ। ଏହି ପତ୍ର ମେମୋରି, ଏକାଗ୍ରତା ବୃଦ୍ଧି କରେ। ମାନସିକତା ବୃଦ୍ଧି କରି ଏଲଜାଇମର୍ସ ଏବଂ ପାର୍କିନସନ୍ ରୋଗ ରୋକଥାମ କରିପାରେ। ଛୋଟ ପିଲା ଓ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଉପକାରୀ। 2. ଶରୀରର ରକ୍ତ ପ୍ରବାହ ଉନ୍ନତ କରେ। ଏହା ରକ୍ତଚାପ ନିୟନ୍ତ୍ରଣ କରି ହୃଦରୋଗକୁ ରୋକେ। ବହୁତ ଲୋକ ଏହାକୁ ଦୀର୍ଘ ଜୀବନ ଭାବରେ ବ୍ୟବହାର କରନ୍ତି। ଔଷଧୀୟ ଗୁଣ ଏବଂ ଉପକାରିତା। 1. ମଗଜ ଶକ୍ତି ବୃଦ୍ଧି। ଥାଲକୁରି ପତ୍ର ମନ ଏବଂ ସ୍ମୃତିଶକ୍ତି ବୃଦ୍ଧି କରିବାକୁ ସାହାଯ୍ୟ କରେ। ଏହା ଧ୍ୟାନ, ସ୍ମୃତି ଏବଂ ମେଣ୍ଟାଲ ଶକ୍ତି ବୃଦ୍ଧି କରିଥାଏ। 2. ତନାବ ଏବଂ ଡିପ୍ରେସନ କମାଏ। ଏହି ପତ୍ରରେ ଥିବା ଉପାଦାନ ମାନସିକ ସ୍ୱାସ୍ଥ୍ୟକୁ ସୁଧାରେଇ ମନକୁ ଶାନ୍ତ କରେ। 3. ରକ୍ତ ସଫା କରେ। ଏହା ରକ୍ତକୁ ସଫା କରି ଚର୍ମର ଜଟିଳତା ଦୂର କରିଥାଏ। ଚରକ ଏବଂ ସୁଶ୍ରୁତ। ଆୟୁର୍ବେଦର ପ୍ରାଚୀନ ଚିକିତ୍ସା ଗ୍ରନ୍ଥ ଚରକ ସଂହିତା ଏବଂ ସୁଶ୍ରୁତ ସଂହିତା ରେ ଥାଲକୁରି ପତ୍ରକୁ ଏକ ଶକ୍ତିଶାଳୀ ମେଧ୍ୟା, ମଗଜ ଶକ୍ତି ବୃଦ୍ଧି ଔଷଧ ଭାବରେ ଉଲ୍ଲେଖ କରାଯାଇଛି। ଏହି ଗ୍ରନ୍ଥଗୁଡ଼ିକ ଏହାକୁ ମାନସିକ ରୋଗ, ଚର୍ମ ରୋଗ ଏବଂ ରକ୍ତ ଶୁଦ୍ଧିକରଣ ପାଇଁ ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ଥଳକୁଡ଼ି ପତ୍ର ରହସ୍ୟ। ଏହି ଔଷଧୀୟ ପତ୍ରର ଅଦ୍ଭୁତ ଉପକାରିତା। ଥଳକୁଡ଼ି ପତ୍ର, ଯାହାକୁ ଗୋଟୁକୋଲା କିମ୍ବା ସେଣ୍ଟେଲ୍ଲା ଆସିଆଟିକା ମଧ୍ୟ କୁହାଯାଏ, ଏକ ବହୁତ ଶକ୍ତିଶାଳୀ ଔଷଧୀୟ ଉଦ୍ଭିଦ, ଯାହା ଐତିହାସିକ ଭାବେ ଆୟୁର୍ବେଦ, ଚୀନୀ ଚିକିତ୍ସା ଏବଂ ସିଦ୍ଧ ଔଷଧ ପଦ୍ଧତିରେ ବ୍ୟବହୃତ ହୋଇଆସୁଛି। ଏହି ପତ୍ରକୁ ବହୁତ ଲୋକ ମଣିଷର ସ୍ମୃତି ଓ ବୁଦ୍ଧି ବୃଦ୍ଧି କରେ ବୋଲି ବିଶ୍ୱାସ କରନ୍ତି। ଥାଲକୁରି ପତ୍ର ଉପରେ ଅନେକ ପ୍ରସିଦ୍ଧ ମନୀଷୀମାନେ ଅଧ୍ୟୟନ କରି ଏହି ଗଛର ଔଷଧୀୟ ଗୁଣ ବିଷୟରେ ଉଲ୍ଲେଖ କରିଛନ୍ତି। ଏହି ଉଦ୍ଭିଦ ଆୟୁର୍ବେଦ, ୟୁନାନୀ ଏବଂ ପ୍ରାଚୀନ ଚିକିତ୍ସା ପଦ୍ଧତିରେ ବହୁ ପୂର୍ବରୁ ଉଲ୍ଲେଖିତ ଅଟେ। ନିମ୍ନଲିଖିତ ପ୍ରସିଦ୍ଧ ବ୍ୟକ୍ତିମାନେ। ଥାଲକୁରି ପତ୍ର ଏକ ଉପଯୋଗୀ ଔଷଧୀୟ ଉଦ୍ଭିଦ, ଯାହା ଆୟୁର୍ବେଦ, ୟୁନାନୀ ଏବଂ ଜାତୀୟ ଔଷଧ ପଦ୍ଧତିରେ ବହୁଦିନ ଧରି ବ୍ୟବହୃତ ହୋଇଆସୁଛି। ଏହି ଗଛର ପତ୍ର, ମୂଳ ଏବଂ ଗଛର ଅନ୍ୟାନ୍ୟ ଅଂଶ ଉପଚାର ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଥାଲକୁରି ପତ୍ର ଏକ ଉପଯୋଗୀ ଔଷଧୀୟ ଉଦ୍ଭିଦ, ଯାହା ଆୟୁର୍ବେଦ, ୟୁନାନୀ ଏବଂ ଜାତୀୟ ଔଷଧ ପଦ୍ଧତିରେ ବହୁଦିନ ଧରି ବ୍ୟବହୃତ ହୋଇଆସୁଛି। ଏହି ଗଛର ପତ୍ର, ମୂଳ ଏବଂ ଗଛର ଅନ୍ୟାନ୍ୟ ଅଂଶ ଉପଚାର ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଥାଲକୁରି ପତ୍ର ଏକ ଶକ୍ତିଶାଳୀ ଔଷଧୀୟ ଉଦ୍ଭିଦ, ଯାହା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଏହା ଦେବୀଙ୍କ ଉପାସନାରେ ମଧ୍ୟ ଉଲ୍ଲେଖନୀୟ ଭାବେ ବ୍ୟବହୃତ ହୋଇଥାଏ। ଏହି ଗଛ ମାତ୍ର ଏକ ଔଷଧ ନୁହେଁ, ବରଂ ଏହା ପବିତ୍ରତା, ସ୍ୱାସ୍ଥ୍ୟ ଏବଂ ଶକ୍ତିର ପ୍ରତୀକ ଭାବରେ ଓଡ଼ିଆ ସଂସ୍କୃତିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେହ ଏବଂ ମନ ଶାନ୍ତ କରେ। ଏହି ପତ୍ର ଏକ ପ୍ରାକୃତିକ ଆଣ୍ଟିଡିପ୍ରେସେଣ୍ଟ ଭାବରେ କାମ କରେ। ମନକୁ ଶାନ୍ତ କରି ଅତ୍ୟଧିକ ଚିନ୍ତା ଏବଂ ଅବସାଦ ଦୂର କରେ। 4. ଗାଁଠି ଏବଂ ଆନ୍ତ୍ର ରୋଗ ଠିକ୍ କରେ। ପେଟ ରୋଗ ଠିକ୍ କରେ। ହାତ ପା ଚିରିଗଲେ ପତ୍ର ପିସି ଲଗାଇଲେ ଶୀଘ୍ର ଠିକ୍ ହୋଇଯାଏ। ନାଗାର୍ଜୁନ। ଆୟୁର୍ବେଦ ଚିକିତ୍ସାର ଏକ ପ୍ରସିଦ୍ଧ ମୁହଁ ନାଗାର୍ଜୁନ, ଯିଏ ରସାୟନ ଓ ଆୟୁର୍ବେଦ ବିଜ୍ଞାନରେ ଅନେକ ଗବେଷଣା କରିଛନ୍ତି, ସେ ଥାଲକୁରି ପତ୍ରକୁ ଏକ ମୁଖ୍ୟ ଆୟୁର୍ବେଦିକ ଔଷଧ ଭାବରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଏହି ଗଛ ମୁଣ୍ଡ ବ୍ୟଥା, ମନୋବିକାର ଏବଂ ଚର୍ମ ରୋଗ ପାଇଁ ଖୁବ ଉପକାରୀ। ପୁରାଣ ଓ ଜାତୀୟ ଗାଥାମାନେ ଥାଲକୁରି ପତ୍ରକୁ ଦେବୀଙ୍କ ଉପାସନାରେ ବ୍ୟବହାର କରିଥାନ୍ତି। ଏହାକୁ ସଂସ୍କାର ଏବଂ ପବିତ୍ରତାର ପ୍ରତୀକ ଭାବରେ ଦେଖାଯାଏ। ଅନେକ ସ୍ଥାନରେ ଏହି ପତ୍ରକୁ ଦେବୀ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ଉପାସନାରେ ଭୋଗ ଏବଂ ଆରଚନାରେ ବ୍ୟବହାର କରାଯାଏ। ଏହି ଗଛକୁ ଦେବୀ ଶକ୍ତିର ଏକ ପ୍ରକୃତିଗତ ରୂପ ଭାବରେ ମଧ୍ୟ ପ୍ରତିଷ୍ଠା କରାଯାଇଥାଏ। ପେଟ ସମସ୍ୟା ଏବଂ ଜୀର୍ଣ୍ଣ ଶକ୍ତି। ଥାଲକୁରି ଆମ ଜୀର୍ଣ୍ଣତନ୍ତ୍ରର ପାଇଁ ଏକ ଶକ୍ତିଶାଳୀ ଔଷଧ। ଏହା ପେଟ ଫୁଲିବା, ଗ୍ୟାସ୍ ଏବଂ ଅପଚନକୁ ଦୂର କରିଥାଏ। 5. ଘାଉ ଏବଂ ଚର୍ମ ରୋଗ। ଏହି ପତ୍ରର ରସ ଘାଉ ଏବଂ ଚର୍ମ ସମସ୍ୟାରେ ଲାଗିଲେ ଶୀଘ୍ର ସୁସ୍ଥ ହେବାର ସମ୍ଭାବନା ରହିଥାଏ। ବୋଧଧର୍ମ। ବୋଧିଧର୍ମ, ଯିଏ ଏକ ପ୍ରସିଦ୍ଧ ବୌଦ୍ଧ ସନ୍ଥ ଏବଂ ଯୋଗ ଗୁରୁ ଥିଲେ, ସେ ବ୍ରହ୍ମଚର୍ଯ୍ୟ ଏବଂ ଧ୍ୟାନ ସମୟରେ ଥାଲକୁରି ପତ୍ର ବ୍ୟବହାର କରିଥିଲେ। ସେ ଏହାକୁ ମନୋଯୋଗ ବୃଦ୍ଧି ଏବଂ ଦୀର୍ଘାୟୁ ପାଇଁ ଗୁରୁତ୍ୱପୂର୍ଣ୍ଣ ମାନିଥିଲେ। ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ମଧ୍ୟ ଥାଲକୁରି ପତ୍ରର ଉପକାରିତା ବିଷୟରେ କହିଥିଲେ। ସେ ଏହାକୁ ଯୋଗ ଓ ଧ୍ୟାନ ସମୟରେ ମନୋଯୋଗ ବୃଦ୍ଧି କରିବାର ଉପାୟ ଭାବରେ ଦେଖିଥିଲେ।